ମ୍ୟାଲେରିଆ ଲାଗି ଆମେ ଜ୍ୱର ଦୁଃଖେ ଖାଲି ପଡ଼ୁଛୁଁ ବେଲେ କିଛି ଆମକୁ ଭଲ୍ ଡକ୍ଟର୍ ଗୁଟେ ଦେବାର୍ କଥା, ଭଲ୍ ହସ୍ପିଟାଲ୍ଟେ ହେବାର୍ କଥା ଆମର୍ ପାଖେ, ଯେନ୍ଟାକି ଆମେ ପଦମପୁର ପାଇକମାଲ ଗଲେ ଯେ ପାଇପାରୁଛୁଁ ସେ ସୁବିଧା। ପଞ୍ଚାୟତରେ କିଛି ଅସୁବିଧା ନାଇଁ ନା? ନା ନା, ହସ୍ପିଟାଲ୍ କିଛି ଆମର ପଞ୍ଚାୟତରେ ଗୁଟେ ହସ୍ପିଟାଲ୍ଟେ ହଉ ବୋଲି ଆମେ କହୁଛୁଁ। ସ୍କୁଲ୍ ନାଇଁ ହେଲେ ଭୋଟ୍ ନାଇଁ ଦେଇଯାଉ କହୁଛ? ଇ ଯେନ୍ ଗୁଟେ କଥା ଯେନ୍ ଇନ ଉଠୁଛେ, ଯେନ୍ ପିଲାମାନେ ଗାଁର ଯେନ୍ ଯେନ୍ ମାନେ ଅଛନ୍, ଯେନ୍ ମାନେ କେତେ ପିଲା ହେବେ ପାଖାପାଖି, କେତେ ପିଲା ଏନ୍ତା ବୁଲୁଛନ୍ ଏବେ? ଛୁଆ ନାଇଁ ପଢି ଯିବାର ପାଖର ଗାଁକେ ତ ଯାଉଥିବେ କି? ଆମେ ଆଇଲା ବେଲେ ଦେଖଲୁ ପଲ୍ହା ଯୋଗେଇ ଯାଏସୁ, ଲଟା ବାଛି ଯାଏସୁ, ଧାନ କାଟି ଯାଏସୁ, ଜଙ୍ଗଲ କେ ଇହାଦେ ଜଙ୍ଗଲ କେ ଯେଇ ନି ହେବାର ନ, ହେଲେ ବାନ୍ଧି ବିଲା କାଟି ଯାଏସୁ। ଜଙ୍ଗଲ ହାତୀର ଲାଗି ହାତୀ ହଉଛେ, ଗଲା ଯେ ଗଢା ହଉଛେ ବୋଲେ ଆମେ ଯାଇ ନି ପାରବାର ଇହାଦେ। ତୁମେ ତ ସରକାର ବନେଇଛ, ତୁମେ ତ ଭୋଟ ଦଉଛ ବୋଲି କରି ସରକାର ହଉଛି, ସେ ଦୁଃଖର କଥା ଫେର ଜାନ୍ତା ବୋଇଲେ ସିନେ ଇମାନେ ତ ଆମକେ MLA ବନଉଛନ୍ କି ମନ୍ତ୍ରୀ ବନଉଛନ୍ ବୋଲିକିରି, ସେ କଥା ତ ଆମର କଥା ଶୁଣବାର ନି, ସରକାର ବନଉଛୁ ଯେ ବୋଲେ କେନ୍ ଖେତ ଢେଲେ ବୋଲୁଛନ୍ ବୋଲ ଆମକୁ ଯେତେ ହେନ୍ତା ସ୍କୁଲ ଲାଗି କେତେ ଥର ଇଅ ନିଜେ ଯାଇକରି କେତେ ଦୂର ଗା କଲେକ୍ଟର ଯେ ଗଲୁ ଆମର ଛୁଆ ଲାଗି, କେତେବେଳେ ଏତିକି ଦିନ ହେଲା ସେ ରିଜଲ୍ଟ ନି ବାହାରବା, ଅସର କଥା ଏଇ ଗରିବ ଲୋକ ବୋଲିକରି ଆମକୁ ଏନ୍ତା କରୁଛନ୍ ସରକାର, ଯିଏ ଟିକେ ଅଛେ ସେ ତାର ପଛେ ପଛେ ସବୁ କିଛି ହଉଛି। ଯେ ସରକାର ତ ବହୁତ ଯୋଜନା ବନେଇଛନ୍, ବନେଇ ଦଉଛନ୍, କହି ଦଉଛନ୍, ଆମର ପାଖରେ ସେ ଜିନିଷ ପହଞ୍ଚିଲା ତ ବୁଝି ନି ଗଲେ ଆମେ ଚଲୁନି। ଦାଦନ ଯାସନ୍ କେ ଗାଁରୁ? ଦାଦନ ଖଟି ବାହାରକେ ଦାଦନ ଯାଉଛନ୍? କେନ୍ କେନ୍ କେ ଯାସନ୍? ଦୂରିଆ ଦେଶ ଆଡ଼େ ଯାଉଛନ୍, କେନ୍ ବ୍ରହ୍ମପୁର କେନ୍ କେନ୍ ଆଡ଼େ ଯାସନ୍, ତାମିଲନାଡୁ କବେ ଯାଉଛୁ, ଆଉ କାଁ କରମୁ, ଗାଁ ଛିନ୍ଦ ସବୁ ତ ଭୁକା ମରା ଗାଁ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।